ନମସ୍କାର। ଆମ ସମାଜରେ, ଆମ ଘରମାନଙ୍କରେ ଗୋଟେ ମହାମାରୀ ବ୍ୟାପିବାରେ ଲାଗିଛି। ସେ ହେଉଛି ସ୍କ୍ରିନ୍ ଆଡିକ୍ସନ୍, ମୋବାଇଲ ନିଶା। ସ୍କ୍ରିନ୍ ଆଡିକ୍ସନ୍ ପାଇଁ ପିଲାମାନଙ୍କ ଠାରେ ମସ୍ତିଷ୍କ ରୋଗ, ନିଦ୍ରାହୀନତା, ଦୂରଦୃଷ୍ଟିଜନକ ରୋଗ, ମାନସିକ ରୋଗ, ଓବେସିଟି, ମୋଟାପା जैसे ବିମାରୀ ଦେଖିବାକୁ ମିଳିଛି। ଇଏ ବହୁତ ଭୟାବହ ଯେ ପିଲାଙ୍କୁ 5 ବର୍ଷ ହୋଇଗଲାଣି, ପିଲା ଭଲରେ କଥା କହିପାରୁନି। अब आप ये बताओ कि जब ये बच्चा फोन चलाता है तो बोलता है क्या? आप भी सुनता है? नहीं सुनता। मतलब जो बची हुई स्पीच है, वो भी खत्म, बोलना भी खत्म, सोचने समझने की क्षमता खत्म, सब कुछ खत्म ना। अब ये ऑटिज्म से भी भयंकर सीन है। क्या? जब तक इसका ये मोबाइल से बाहर नहीं निकलेगा, ये वर्चुअल ऑटिज्म में और चला जाएगा, क्योंकि जब भी बच्चा मोबाइल चलाता है तो ना बोलता है, ना सुनता है, ना ଆସନ୍ତୁ ଜାଣିବା ନୂଆ ସାଇଣ୍ଟିଫିକ ରିସର୍ଚ୍ଚ, ସ୍କ୍ରିନ୍ ଏଡିକ୍ସନର ପ୍ରକୃତ ସତ କଥା। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଆମ ଭାରତର ଲେଟେଷ୍ଟ ସର୍ଭେରେ 61% ଇଣ୍ଡିଆନ୍ ପ୍ୟାରେଣ୍ଟସ୍ କହିଛନ୍ତି, ପିଲାମାନେ 3 ଘଣ୍ଟାରୁ ଅଧିକ ମୋବାଇଲ ଫୋନ୍ସ ଦେଖୁଛନ୍ତି। ଏଥିପାଇଁ ପିଲାମାନଙ୍କର ବ୍ୟବହାର ଆକ୍ରମଣାତ୍ମକ ହେଇଯାଉଛି ଆଉ ଇମ୍ପେସେନ୍ସ ବଢିଯାଉଛି। ବହୁତ ଆଶ୍ଚର୍ଯ୍ୟଜନକ କଥା ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ ପିଲାମାନଙ୍କର ସ୍କ୍ରିନ୍ ଟାଇମ୍ 0 ହେବା କଥା। ପିଲା ବାହାରକୁ ନ ଯିବା, ମୋବାଇଲ ଦେଖିବା କାରଣରୁ ପିଲାମାନଙ୍କୁ ମାୟୋପିଆ ବା ଦୂରଦୃଷ୍ଟିଜନକ ରୋଗ ଦେଖାଯାଇଛି। ରିପୋର୍ଟ ଅନୁସାରେ ଯଦି ଏମିତି ଲଗାତାର ସ୍କ୍ରିନ୍ ଏଡିକ୍ସନ୍ସ ପିଲା ହୋଇ ଚାଲିଲେ, 2050 ବେଳକୁ 50% ଶିଶୁ ମାୟୋପିଆର ଶିକାର ହୋଇଯାଇଥିବେ। ସବୁଠାରୁ ଭୟଙ୍କର ରିସର୍ଚ୍ଚ ଏହା ଯେ ସ୍କ୍ରିନ୍ ଟାଇମ୍ ପାଇଁ ପିଲାମାନଙ୍କର ମସ୍ତିଷ୍କରେ ବହୁତ ପ୍ରଭାବ ପଡୁଛି। ପିଲାମାନଙ୍କର ମସ୍ତିଷ୍କର ଷ୍ଟ୍ରକ୍ଚର ଚେଞ୍ଜ ହେଇଯାଉଛି। ପିଲାଦିନର ସମୟରେ ବିକଶିତ ହେବାକୁ ଥିବା ଏକ୍ଜିକ୍ୟୁଟିଭ ଫଙ୍କସନିଂ ସ୍କିଲ୍ ବହୁତ କମ୍ ହେଇଯାଉଛି, ଯେମିତିକି emotional control, social interaction, motivation, ପଢ଼ିବାରେ ବହୁତ କମଜୋର ରହିଯିବା, ଏମିତି ବହୁତ କିଛି। ଅଧିକ ମୋବାଇଲ ଦେଖିବା ଫଳରେ ପିଲାମାନଙ୍କ ଠାରେ ସ୍ଲିପ୍ ଡିସଅର୍ଡର ଦେଖାଯାଇଥାଏ, ନିଦ୍ରାହୀନତା ରୋଗ। କାରଣ ମୋବାଇଲ ଦେଖିଲା ପରେ ପିଲାମାନଙ୍କର ମେଲାଟୋନିନ୍ ହରମୋନ୍ କମି ଯାଇଥାଏ, ଯାହା ଫଳରେ ରାତିରେ ପିଲାମାନେ ଶୋଇପାରନ୍ତି ନାହିଁ। ନିଦ୍ରା ଅଭାବରୁ ପିଲାମାନଙ୍କୁ ବହୁତ ରୋଗର ସମ୍ମୁଖୀନ ହେବାକୁ ପଡୁଥାଏ। ଆଉ ଗୋଟେ ରିସର୍ଚ୍ଚରେ ଏହା ପାଇବାକୁ ମିଳିଛି, ଯୋଉ ଅଭିଭାବକମାନେ ପିଲାମାନଙ୍କ ଆଗରେ ଅଧିକ ମୋବାଇଲ ୟୁଜ୍ କରୁଛନ୍ତି, ପିଲାମାନଙ୍କର ସ୍କ୍ରିନ୍ ଟାଇମ୍ ଅଧିକ ହେଇଯାଉଛି। ସ୍କ୍ରିନ୍ ଏଡିକ୍ସନ୍ ପାଇଁ ଆମ ଦେଶରେ ଏମିତି ବହୁତ ଘଟଣା ଦେଖିବାକୁ ମିଳିଛି, ଯୋଉଥିରେ ପିଲାମାନେ 5 ବର୍ଷ ହେଲା ପରେ ବି କଥା କହିପାରୁନାହାନ୍ତି, ଭଲରେ ଚାଲି ପାରୁନାହାନ୍ତି। ଆପଣ ପିଲାଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଆପଣ ନିଜେ ମୋବାଇଲ ୟୁଜ୍ କମ୍ କରନ୍ତୁ, ପିଲାଙ୍କୁ ବାହାରକୁ ନେଇକି ଖେଳାନ୍ତୁ, ଆକ୍ଟିଭିଟିଜ୍ କରାନ୍ତୁ, ପିଲାଙ୍କ ଆଗରେ ପାଠ ପଢ଼ନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।